ଶୁଭ ସକାଳ ଛାତ୍ରଛାତ୍ରୀ ବୃନ୍ଦ। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଶିକ୍ଷା ଦୀକ୍ଷା ନାମକ କବିତାଟିକୁ ଆଜି ଆଲୋଚନା କରିବା। କବି ପରିଚୟ ଜାଣିବା, କଠିନ ଶବ୍ଦାର୍ଥ ବୁଝିବା। ଶିକ୍ଷା ଦୀକ୍ଷା ଯେଉଁ ପ୍ରବନ୍ଧଟି ବା ଯେଉଁ କବିତାଟି ରହିଛି, ତାହା ବୈଷ୍ଣବ ପାଣି କବି, ଗଣକବି ବୈଷ୍ଣବ ପାଣିଙ୍କ ଦ୍ୱାରା ରଚିତ ହୋଇଅଛି। ଏହି କବିତାଟିର ନାମ ହେଉଛି ଶିକ୍ଷା ଏବଂ ଦୀକ୍ଷା। ପ୍ରସିଦ୍ଧ ଗୀତିନାଟ୍ୟର ରଚୟିତା ଗଣକବି ବୈଷ୍ଣବ ପାଣିଙ୍କର ଜନ୍ମ 1882 ମସିହାରେ ହୋଇଥିଲା ଏବଂ ତାଙ୍କର ମୃତ୍ୟୁ 1956 ମସିହାରେ ହୋଇଥିଲା। ସେ କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳରେ ଥିବା କୋଠପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ନିଜର ପ୍ରତିଭା ଓ ସାଧନା ବଳରେ ସେ ବହୁ ଗୀତିନାଟ୍ୟ, ପାଲା, ଭଜନ ଓ ଜଣାଣ ଇତ୍ୟାଦି ରଚନା କରିଯାଇଛନ୍ତି। ତାଙ୍କ ରଚନାରେ ଲାଳିତ୍ୟ ଓ କଥିତ ଶବ୍ଦ, କଥିତ ଅର୍ଥ କ'ଣ? ଲୋକମାନଙ୍କର ଯେଉଁ କହୁଥିବା, ଯେଉଁ ଯେଉଁ ଭାଷାରେ କଥାବାର୍ତ୍ତା ହେଉଛି ସାଧାରଣ ଭାବରେ ଗ୍ରାମମାନଙ୍କ ଗାଉଁଲି ଭାଷା, ସେଇଟା କଥିତ ଭାଷା ବା କୁହାଯାଉଥିବା ଭାଷା। ସଂଯୋଜନା ପାଠକମାନଙ୍କୁ ମୁଗ୍ଧ କରେ। ଓଡ଼ିଆ ସାହିତ୍ୟରେ ବୈଷ୍ଣବ ପାଣି ଗଣକବି ଭାବରେ ପରିଚିତ। ମେଘନାଦ ବଧ, ରଙ୍ଗସଭା, କାର୍ତ୍ତବୀର୍ଯ୍ୟ ସଂହାର, ପ୍ରହ୍ଲାଦ ଚରିତ, ରାମ ବନବାସ, କର୍ଣ୍ଣବଧ ଓ ଦକ୍ଷ ଯଜ୍ଞ ପ୍ରଭୃତି ତାଙ୍କର କେତୋଟି ସ୍ମରଣୀୟ ରଚନା। ଏହି କବିତାରେ ପିତା ପୁତ୍ର ଭାଇ, ଯେଉଁ ଶିକ୍ଷା ଦୀକ୍ଷା କବିତାଟି ରହିଛି, ଏଥିରେ କ'ଣ କବି ବର୍ଣ୍ଣନା କରିଛନ୍ତି? ଆମର ପିତା ପୁତ୍ର, ବାପା ଏବଂ ତାର ପୁଅ, ଭାଇ ଭାଇ ଭିତରେ କ'ଣ ସମ୍ପର୍କ କିମ୍ବା କିଭଳି ସମ୍ପର୍କ ରହିବା ଉଚିତ, ସତ୍ୟନିଷ୍ଠା, ସତ୍ୟ ପ୍ରତି ଆମର କେତେ ଶ୍ରଦ୍ଧା ରହିବା ଉଚିତ, ଅହଙ୍କାର ଶୂନ୍ୟତା, ଆମର ଅହଙ୍କାର କିଭଳି ଆମେ ଆମ ଶରୀରରୁ ବା ଆମ ମନରୁ ଦୂରେଇବ, ନାରୀର ପତିଭକ୍ତି, ନାରୀମାନଙ୍କର ତାଙ୍କ ସ୍ୱାମୀଙ୍କ ପ୍ରତି କିଭଳି ଭାବରେ ଭକ୍ତିଭାବ ରହିବା ଉଚିତ ଏବଂ ଭଗବତ ପ୍ରେମ ବା ଭଗବାନଙ୍କୁ କିଭଳି ଆମେ ଶ୍ରଦ୍ଧା କରିବା, ଭଲ ପାଇବା, ଏହାର ମହିମା ବର୍ଣ୍ଣିତ ହୋଇଅଛି। ଏଥିରେ ଦର୍ଶକମାନଙ୍କୁ ସମ୍ବୋଧନ କରି, ଦର୍ଶକ, ଏହା ହେଉଛି ଗୋଟେ ପ୍ରକାର କ'ଣ, ଆମର ନାଟ ବା ନାଟ୍ୟ ସମ୍ବଳିତ କବିତାଟି। ଏଇଟା ମଞ୍ଚରେ ଏଇଟା କ'ଣ କରାଯାଏ? ଗୀତିନାଟ୍ୟ ପ୍ରଦର୍ଶନ କରାଯାଏ। ତ ଏଠି ଦର୍ଶକମାନଙ୍କୁ ସମ୍ବୋଧନ କରି ରାମ ବନବାସ ବିଷୟଟିରୁ କି କି ପ୍ରକାର ମହାନ ଶିକ୍ଷା ଓ ଉପଦେଶ ମିଳିପାରେ, ତାହା ଉଲ୍ଲେଖ କରାଯାଇଛି। ରାମଚନ୍ଦ୍ରଙ୍କ ବନବାସ ଯେଉଁ ଯାଇଥିଲେ, ତା ସେଇ ସମୟରେ କ'ଣ କ'ଣ ପ୍ରକାରର ବା କେଉଁ କେଉଁ ପ୍ରକାରର ଶିକ୍ଷା ଆମେ ପାଇପାରିବା, ତାହା ଏଠି ଏଠାରେ ବର୍ଣ୍ଣନା କରାଯାଇଛି। ପ୍ରଥମେ ଆମେ ଜାଣିବା ଗଣକବି ବୈଷ୍ଣବ ପାଣି ତାଙ୍କର ଏଇ ଯେଉଁ କବିତାଟି ଲେଖିଛନ୍ତି, ଏଇଟା ରାମ ବନବାସ ନାମକ ଯେଉଁ କବିତା ବା କାବ୍ୟ ରହିଛି, ତାହାର ଏହା ଏକ ଶିକ୍ଷା ଦୀକ୍ଷା କବିତାଟି, ଏହା ଏକ କିୟଦଂଶ ଅଟେ ବା ଗୋଟେ ଛୋଟ ଅଂଶ ଅଟେ। ଶିକ୍ଷା ଦୀକ୍ଷା ଏହି କବିତାଟିର ନାମ। ଶିକ୍ଷା ଶବ୍ଦର ଅର୍ଥ କ'ଣ, ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ। ଶିକ୍ଷା ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା। ମଣିଷ ମରିବା ପର୍ଯ୍ୟନ୍ତ ଶିକ୍ଷା ଲାଭ କରୁଥାଏ। ଶିକ୍ଷା କେବେ ସମାପ୍ତ ହୋଇନଥାଏ। ଏହା ହେଉଛି ଶିକ୍ଷା ଶବ୍ଦର ଅର୍ଥ। ବିଭିନ୍ନ ଦାର୍ଶନିକ ମାନେ ଶିକ୍ଷା ଶବ୍ଦକୁ ବିଭିନ୍ନ ଭିନ୍ନ ପ୍ରକାର ଭାବରେ ତାଙ୍କୁ ବ୍ୟାଖ୍ୟା କରିଛନ୍ତି। ଦୀକ୍ଷା ଶବ୍ଦର ଅର୍ଥ କ'ଣ? ଦୀକ୍ଷା ଶବ୍ଦର ଅର୍ଥ ହେଉଛି ଗୋଟେ ପ୍ରକାର ଜୀବନବ୍ୟାପୀ ବ୍ରତ ଧାରଣ କରିବା। ଯେଭଳି କି ବ୍ରାହ୍ମଣମାନଙ୍କର 8 ବର୍ଷରେ ସେମାନଙ୍କର ବ୍ରତ ଦୀକ୍ଷା ଦିଆଯାଏ, ତେବେ ସେ ଯେ ସେମାନେ ଆଜୀବନ ଗୋଟେ ପ୍ରକାରର ଶୃଙ୍ଖଳିତ ଜୀବନ ଅତିବାହିତ କରିବେ, ହେଲା, ତାହା ହେଉଛି ଆମର କ'ଣ? ଦୀକ୍ଷା। ଦୀକ୍ଷା ବିଭିନ୍ନ ପ୍ରକାରର, ଗୁରୁ ଦୀକ୍ଷା, କର୍ଣ୍ଣ ଦୀକ୍ଷା ଇତ୍ୟାଦି ଇତ୍ୟାଦି ରହିଥାଏ। ବର୍ତ୍ତମାନ ଆମେ କବିତାଟିକୁ ଆବୃତ୍ତି କରିବା। ତୁମେ ତୁମ ସାହିତ୍ୟ ବହିର 14 ନମ୍ବର ପୃଷ୍ଠା ଖୋଲ। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ସୀତା ଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗି କେ ପାରିବ ଗୂଢ଼ ସ୍ନେହର ବାଡ଼। ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼। ପୀଡ଼ନା ମନକୁ କେଭେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣଗଡ଼। ଆଜି ପାଇଁ ଏତିକି ଛାତ୍ରଛାତ୍ରୀ ବୃନ୍ଦ। ଆମେ ପରବର୍ତ୍ତୀ ଆମ କ୍ଲାସ୍ରେ ଆମେ ଏ ବିଷୟର କଠିନ ଶବ୍ଦାର୍ଥ ଏବଂ ପଦ ଗୁଡ଼ିକୁ ଆମେ ବୁଝିବା। ଧନ୍ୟବାଦ ଛାତ୍ରଛାତ୍ରୀ ବୃନ୍ଦ।